ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନଭେମ୍ବର 2022ର ଶେଷ 3 ଦିନ ବିଷୟରେ। କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 28 ନଭେମ୍ବର, 29 ନଭେମ୍ବର ଓ 30 ନଭେମ୍ବର ଦିନ କିପରି ରହିବ। ଏ ନଭେମ୍ବର ମାସର ଶେଷ 3 ଦିନରେ କ'ଣ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି। ଗ୍ରହର ସ୍ଥିତି କ'ଣ ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହର ଜ୍ୟୋତି ସ୍ଥାପନା ହେବ, ତା ସହିତ ଏହାର ପ୍ରଭାବ କେଉଁ ପ୍ରକାରର ଆପଣଙ୍କର ଜୀବନକୁ ପ୍ରଭାବିତ କରିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରି ଦିଅନ୍ତୁ, ଯାହାଦ୍ୱାରା ସମୟର ସହ ପ୍ରତିଟି ନୋଟିଫିକେସନ୍ ଭିଡ଼ିଓର ଆପଣଙ୍କୁ ମିଳିଯିବ। ତ ଡେରି ନକରି ଆସନ୍ତୁ ଆମେ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 28, 29 ଓ 30 ତାରିଖର ଦିନ। କେଉଁ ପ୍ରକାରର ଏ 3 ଦିନର ସମୟ ଅବଧିକୁ ଆପଣମାନେ ପ୍ଲାନିଂ କରିବେ। ତ ଆସନ୍ତୁ 3 ଦିନର ତିଥି ନକ୍ଷତ୍ର ବିଷୟରେ ଆମେ ସର୍ବପ୍ରଥମେ ଜାଣିବା। ପ୍ରଥମେ 28 ନଭେମ୍ବର ବିଷୟରେ ଜାଣିବା। 28 ନଭେମ୍ବର ସୋମବାର ରହିବ, ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏ ଦିନ ରହିବ, ଯାହା ଦ୍ୱିପ୍ରହର 1:30ଟା ପର୍ଯ୍ୟନ୍ତ। ତାପରେ ଷଷ୍ଠୀ ତିଥିର ଆରମ୍ଭ ହେବ। ଉତ୍ତରାଷାଢ଼ା ନକ୍ଷତ୍ର ସକାଳ 10:30ଟା ପର୍ଯ୍ୟନ୍ତ ରହିବ। ତା ସହିତ ବୃଦ୍ଧି ନାମକ ଯୋଗର ନିର୍ମାଣ ହେବ। ତାପରେ ଚନ୍ଦ୍ରମା ଶନି ସହିତ ମକର ରାଶିରେ ଗୋଚର କରିବେ, ସୂର୍ଯ୍ୟ ଚନ୍ଦ୍ର ରାଶିରେ ରହିବେ। ତ ଯଦି କହିବା ଏହାପରେ ଏ ଦିନ ସର୍ବାତ ସିଦ୍ଧି ଯୋଗ ବନିବ, ରବି ଯୋଗ ମଧ୍ୟ ବନିବ। ଶୁଭ ସମୟ ସକାଳ 11:48ରୁ ଦିବା 12:30 ପର୍ଯ୍ୟନ୍ତ ରହିବ। 29 ନଭେମ୍ବର ମଙ୍ଗଳବାର ଦିନ ରହିବ, ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ସକାଳ 11:30 ପର୍ଯ୍ୟନ୍ତ। ତାପରେ ସପ୍ତମୀ ତିଥି ଶ୍ରବଣ ନକ୍ଷତ୍ର ସକାଳ 8:30ଟା ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେବ, ଧୃଣ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କହିବା ମକର ରାଶିରେ ରହିବେ। ତାପରେ ରାଶି ପରିବର୍ତ୍ତନ କରି ଅନୁରାଧା ନକ୍ଷତ୍ରକୁ ଗୋଚର କରିବେ। ଏ ଦିନ ବହୁତ ଭଲ ଯୋଗ ରହିବ, ତା ସହିତ ତ୍ରିପୁଷ୍କର ଯୋଗ ବନିବ, ରବି ଯୋଗ ମଧ୍ୟ ସ୍ଥାପନା ହେବ। ଶୁଭ ସମୟ ସକାଳ 11:48ରୁ ଦିବା 12:30 ପର୍ଯ୍ୟନ୍ତ ରହିବ। ଏବେ ମାସର ଶେଷ ଦିନ ଅର୍ଥାତ୍ 30 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। ତ 30 ନଭେମ୍ବର ରହିବ ବୁଧବାର, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏ ଦିନ ରହିବ। ଏ ଦିନ ଯଦି କହିବା ନକ୍ଷତ୍ର ଶତଭିଷା ନକ୍ଷତ୍ର ରହିବ। ତା ସହିତ ଯଦି ଆମେ କହିବା ବ୍ୟାଘାତ ନାମକ ଯୋଗର ନିର୍ମାଣ ହେବ ଦ୍ୱିପ୍ରହର ପର୍ଯ୍ୟନ୍ତ। ତ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ଆପଣଙ୍କ ଲଗ୍ନକୁ ଆସିବେ, ଅର୍ଥାତ୍ କୁମ୍ଭ ରାଶିକୁ ଆସିବେ। ସୂର୍ଯ୍ୟ ବିଛା ରାଶି ଅନୁରାଧା ନକ୍ଷତ୍ରରେ ରହିବେ। ଏ ଦିନ ଯଦି ଯୋଗ ବିଷୟରେ କହିବା ତ ଏ ଦିନ ରବି ଯୋଗର ନିର୍ମାଣ ହେବ, ଅମୃତ ସିଦ୍ଧି ଯୋଗ ବନିବ। ଶୁଭ ସମୟ କିଛି ଏ ଦିନ ନାହିଁ। ଏ ଯେଉଁ 3 ଦିନ ଏ ମାସରେ ଏ 3 ଦିନର ଯୋଗ ବହୁତ ହି ଭଲ ରହୁଛି। ତ ଯଦି କହିବା 28କୁ ସର୍ବାର ସିଦ୍ଧି ଯୋଗ, 29କୁ ତ୍ରିପୁଷ୍କର ଯୋଗ ଓ 30 ତାରିଖକୁ ଅମୃତ ସିଦ୍ଧ ଯୋଗ ବନୁଛି। ତ ତିନୋଟି ଯୋଗର ପ୍ରଭାବରେ ଯଦି କହିବା ଏ 3 ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଯଦି ଗ୍ରହଙ୍କ ସ୍ଥିତି ବିଷୟରେ କହିବା ତ ବାକି କିଛି ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉନାହିଁ, କେବଳ ଚନ୍ଦ୍ରମାଙ୍କର ରାଶି ପରିବର୍ତ୍ତନ ହେଉଛି। ଚନ୍ଦ୍ରମା ମକରରୁ କୁମ୍ଭ ରାଶିକୁ ପ୍ରବେଶ କରିବେ। କିନ୍ତୁ ଯଦି କହିବା ବିଛା ରାଶିରେ 3ଟି ଗ୍ରହ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି ଆଉ ସୂର୍ଯ୍ୟ ଅଛନ୍ତି, ତ ତ୍ରିଗ୍ରହୀ ଯୋଗ ବୁଧାଦିତ୍ୟ ରାଜଯୋଗ ବନୁଛି। ତା ସହିତ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ। ତ ଆସନ୍ତୁ ପ୍ରଥମେ 28 ନଭେମ୍ବର ବିଷୟରେ ଜାଣିବା କି 28 ନଭେମ୍ବର ଦିନ ଆପଣଙ୍କର କିପରି ରହିବ। ଯେପରି କହିଛି ମୁଁ, ଯୋଗର ବହୁତ ବଡ଼ ପ୍ରଭାବ ଆପଣଙ୍କ ପାଇଁ ରହିବ। ଯେହେତୁ ସର୍ବାର ସିଦ୍ଧି ଯୋଗ ଏ ଦିନ ବନୁଛି, ତ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ରହିବ ଏ ଦିନ। ପାରିବାରିକ ଜୀବନ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କର ବଡ଼ମାନଙ୍କର ସମ୍ମାନ କରିବେ। ତା ସହିତ ନିଜ ବଡ଼ମାନଙ୍କ ଦ୍ୱାରା ଆପଣଙ୍କୁ ଏପରି କିଛି ଏନର୍ଜି ମିଳିବ, ଏପରି କିଛି ସକାରାତ୍ମକତା ମିଳିବ। ତ ଆପଣ ଖୁସି ଅନୁଭବ କରିବେ। ତା ସହିତ ଯଦି ଆମେ କହିବା ଅନ୍ୟ ଉପରେ କିଛି ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି, ଏହା ଆପଣଙ୍କର ସମ୍ପର୍କକୁ ବଢ଼ିପାରେ। ତା ସହିତ ପିଲାମାନଙ୍କ ପ୍ରତି ପଇସା ଖର୍ଚ୍ଚ ମଧ୍ୟ କରିବେ। ତା ସହିତ ଦିନ ଯଦି କହିବା ଆପଣଙ୍କ ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ। ଅଫିସର ମାହୋଲ କାଫି ଶାନଦାର ଭରା ରହିବ। ବାସ୍ ଏତିକି ଧ୍ୟାନ ରଖନ୍ତୁ, ଯାହା ଉପରେ ଯଦି ଆଖି ବନ୍ଦ କରିକି ବିଶ୍ୱାସ କରିବେ ତ ଆପଣ ଫସି ପାରନ୍ତି। ତ ଏସବୁରେ ବାସ୍ ଆପଣଙ୍କୁ ଟିକେ ସାବଧାନତା ରହିବାର ଆବଶ୍ୟକତା ରହିଛି, ନହେଲେ ଆପଣ ଫସି ପାରନ୍ତି। କାରଣ ଆପଣଙ୍କର ଭରସା କେହି ଏ ଦିନରେ ଭାଙ୍ଗି ମଧ୍ୟ ପାରେ। ତା ସହିତ ଯଦି କହିବା ଏ ଦିନ ବହୁତ ହି ଭଲ ଆପଣଙ୍କ ପାଇଁ ରହିବ। ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖୀ ନଜର ଆସିବ।
ତା ସହିତ ଆପଣ ନିଜକୁ ନିଜ ଜୀବନରେ କାଫି ମହତ୍ତ୍ୱପୂର୍ଣ୍ଣ ଅନୁଭବ କରିବେ ଏପରି କିଛି ସ୍ଥିତି ହେବ। ତା ସହିତ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ପଦୋନ୍ନତିର ମଧ୍ୟ ସମ୍ଭାବନା ବନୁଛି। ଆପଣଙ୍କର ଖୁସି ଦ୍ୱିଗୁଣା ହୋଇଯିବ। ତା ସହିତ ଆପଣ ଆପଣଙ୍କର ଖୁସିକୁ ଅନ୍ୟମାନଙ୍କ ସହ ବାଣ୍ଟିବେ। ନିଜର ଫ୍ରେଣ୍ଡସ୍ଙ୍କ ସହ ସନ୍ଧ୍ୟା ସମୟରେ ବା ଯେଉଁମାନଙ୍କ ପାଖରେ ଖାଲି ଟାଇମ୍ ଅଛି ସେମାନେ ସେ ଟାଇମ୍କୁ ସ୍ପେଣ୍ଡ କରିବେ। କାଫି ବହୁତ ଭଲ ଦିନ ଆପଣଙ୍କ ପାଇଁ ରହିବ। ତା ସହିତ ଆପଣଙ୍କ ଦିନ ମଧ୍ୟ ବହୁତ ହି ବେଷ୍ଟ ଭଲ ରହିବ। ତା ସହିତ ଯଦି କହିବା କାମ କାର୍ଯ୍ୟ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ବହୁତ ବେଷ୍ଟ ରହିବ। ବହୁତ ଭଲରେ ସବୁ ଜିନିଷକୁ ଆପଣ ବୁଝିପାରିବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆପଣଙ୍କର ମନ ବିଶେଷ ଭାବରେ କାମରେ ଲାଗିବ। ଏବେ ଜାଣିବା 29 ନଭେମ୍ବର ବିଷୟରେ। 29 ନଭେମ୍ବର ବିଷୟରେ ଯଦି କହିବା ତ ଏଇ ଦିନ ଯୋଗ ବିଷୟ ଦେଖିବା ତ ତ୍ରିପୁଷ୍କର ଯୋଗ ତା ସହିତ ରବି ଯୋଗର ଯେହେତୁ ନିର୍ମାଣ ହେଉଛି ତ ଯଦି ଆମେ କହିବା ତ ଚନ୍ଦ୍ରମା ମକର ରାଶିରେ ଯେହେତୁ ରହିବେ ତ ଆଜିର ଯେଉଁ ଦିନ ରହିବ ଆପଣଙ୍କର ସବୁ ସମସ୍ୟାକୁ ସୁଧୁରିବାରେ କାମ କରିବ। ସେ ସବୁ ଜିନିଷ ପ୍ରତି ଆପଣ ଆଗକୁ ଯିବେ ଯାହା ଆପଣ କରିବାକୁ ଚାହୁଁଥିଲେ। ଜୀବନର ସାମାନ୍ୟ ଯେଉଁ ଖୁସି ରହିବ ତ ସେ ସବୁକୁ ଆପଣ ବିତେଇବେ। ଫ୍ରେଣ୍ଡସ୍ଙ୍କ ସହ ରିଲେଟିଭ୍ଙ୍କ ସହ ନିଜର ସମୟକୁ ଆପଣ ସ୍ପେଣ୍ଡିଙ୍ଗ କରିବେ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନର ମହତ୍ତ୍ୱକୁ ଆପଣ ବୁଝେଇବେ ଆଉ ଦିନକୁ ଆପଣ ବହୁତ ଭଲ ଭାବରେ ବିତେଇବେ ମଧ୍ୟ। ସମୟ ସହିତ କିଛି ନୂଆ ସାଧନ ମଧ୍ୟ କରିପାରନ୍ତି। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭଭର ରହୁଛି। ଯଦି ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ ତ ଏହା ଆପଣଙ୍କର ଏନର୍ଜିକୁ ଆହୁରି ଅଧିକ ବଢ଼େଇ ଦେବ। ଏ ରାଶିର ଯେଉଁ ବ୍ୟବସାୟୀ ଅଟନ୍ତି ତ ସେମାନଙ୍କ ପାଇଁ ସଫଳତାର ଯୋଗ ବନୁଛି। ଆପଣଙ୍କୁ ଗର୍ବ ହେବ। ଆଉ କିଛି ଜିନିଷ ଆପଣଙ୍କୁ ଉତ୍ସାହର ସହ ମିଳିବ ଯାହା ଆପଣଙ୍କୁ କାମ କରିବାକୁ ଆଗକୁ ପ୍ରେରିତ କରିବ। ଏସବୁ ଜିନିଷ ଦେଖି ଆପଣଙ୍କୁ ଏହା ଲାଗିବ କି ଆପଣ ଠିକ୍ ସମୟରେ ଠିକ୍ କାମ କରୁଛନ୍ତି। ଆଉ ଯେବେ କଥା ଆପଣଙ୍କର କାମକୁ ନେଇ ଆସୁଥିବ ତ ଆପଣ କାହାକୁ କିଛି କହିବା ପୂର୍ବରୁ ସାବଧାନ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା ତ ଆପଣ ସବୁ ଭାବରେ ଖୁସି ରହିବେ। ବହୁତ ପୂର୍ବରୁ ଆପଣ ଯାହା ନିବେଶ କରିକି ରଖିଥିଲେ ସେଠି ଆପଣଙ୍କୁ ଲାଭ ମିଳିବ। ପୁରୁଣା ଲେଣ ଦେଣ ସେସବୁରେ ବି ଆପଣଙ୍କୁ ସାବଧାନତା ମିଳିବ। ଏହା ସହିତ ଏସବୁ ତ ଯେହେତୁ ଅଚାନକ ହେବ କିନ୍ତୁ ଏପରି ପଇସା ଖର୍ଚ୍ଚ ଆପଣ କିଛି ସ୍ଥିତିରେ କରନ୍ତୁ ନାହିଁ ନଚେତ୍ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତା ସହିତ ଯଦି ଆମେ କହିବା ବିଶେଷ ଭାବରେ ଆପଣ ଏ ମାସରେ ଅନ୍ତିମ ଦିନ ଅର୍ଥାତ୍ 30 ନଭେମ୍ବର ବିଷୟରେ ତ ଏ ଦିନ ଚନ୍ଦ୍ରମା ରାଶି ପରିବର୍ତ୍ତନ କରିକି କୁମ୍ଭ ରାଶିକୁ ଆସିବେ। ତ କୁମ୍ଭ ରାଶିରେ ଚନ୍ଦ୍ରମାଙ୍କର ସ୍ଥିତି ଯଦି କହିବା ସବୁଠାରୁ ଅଧିକ ପ୍ରଭାବଶାଳୀ ରହିବ। ମାନସିକ ସ୍ଥିତି ଆପଣଙ୍କର ଠିକ୍ ଠାକ୍ ରହିବ। ତା ସହିତ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆସୁଥିଲା ସେ ସବୁ ପ୍ରୋବ୍ଲେମ୍କୁ ଆପଣ ଆପଣଙ୍କର ବିଶ୍ୱାସ ଦୂର କରିବେ। ତା ସହିତ ବଡ଼ଙ୍କର ବିଶେଷ ଭାବରେ ଆପଣଙ୍କୁ ସପୋର୍ଟ ମିଳିବ। ସକାରାତ୍ମକ ଦୃଷ୍ଟିକୋଣ ରଖିବା ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ଜୀବନରେ ସବୁ ଜିନିଷ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖନ୍ତୁ କାରଣ ଏମିତି ଜିନିଷ ଯେଉଁଠୁ ଆପଣଙ୍କୁ ବଞ୍ଚିତ ହୋଇ ରହିବାକୁ ପଡ଼ିବ। ନିଜକୁ ଶାନ୍ତ ଅନୁଭବ କରିବେ। ତା ସହିତ ଯଦି କହିବା ତ ସକାଳ 11:30 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ଏ ସମୟ ଅବଧିରେ ଆପଣ ନିଜ ପାଇଁ କିଛି କରିପାରିବେ। ନିଜର କାମକୁ ନେଇ ଖୁସି ଅନୁଭବ କରିବେ। ପରିଶ୍ରମର ଉଚିତ ଫଳ ଆପଣଙ୍କୁ ମିଳିବ। ବାସ୍ ତା ପାଇଁ ଆପଣଙ୍କୁ କେବଳ ପରିଶ୍ରମ କରିବାର ପଡ଼ିବ। ତା ସହିତ ପ୍ରତିଟି ସ୍ଥିତି ଯଦି କହିବା ବହୁତ ଭଲ ରହିବ। ଯେଉଁମାନେ କିଛି କମ୍ପାନୀରେ କାମ କରୁଛନ୍ତି କିଛି ଉତ୍ପାଦନ ସେଠି ହେଉଛି ପ୍ରଡକ୍ସନ୍ ହେଉଛି ତ ସେଥିରେ ଆପଣଙ୍କର ନାମ ପ୍ରତିଷ୍ଠା ବଢ଼ିବ। ଏହା ସହିତ ଯଦି ଆମେ କହିବା ତ ବିଶେଷ ଭାବରେ ଏ ସମୟରେ ଆପଣଙ୍କୁ ଆପଣଙ୍କ ପ୍ରୟାସ ଦ୍ୱାରା ବହୁତ ଭଲ ଲାଭ ବା ସଫଳତା ମିଳିବ। ନିବେଶ ପାଇଁ ଦିନ ବହୁତ ଭଲ ରହିବ। ଭାବିଚିନ୍ତି ନିବେଶ କଲେ ବହୁତ ଭଲ ଲାଭ ମିଳିବ। ଫ୍ରେଣ୍ଡସ୍ଙ୍କ ସହ ନିହାତି ସମ୍ପର୍କ କରନ୍ତୁ। ସ୍ଥିତିରେ ବହୁତ ଭଲ ସୁଧାର ଆସିବ। ତା ସହିତ ଆପଣ ଆପଣଙ୍କ ଜୀବନରେ ବହୁତ ହି ଖୁସି ଅନୁଭବ କରିବେ। ବାସ୍ ଆପଣ ଏହା ହିଁ ଚେଷ୍ଟା କରନ୍ତୁ। ବାକି ଦିନ ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ। 3ଟି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାସ୍ ଛୋଟ ଛୋଟ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କାହା ଉପରେ ଆଦୌ ପୁରା ଭରସା କରନ୍ତୁ ନାହିଁ। ନିଜ ଜିନିଷକୁ କାହା ସହ ଆଜି ସେୟାର କରନ୍ତୁନି। ତା ସହିତ ଶିକ୍ଷା କ୍ଷେତ୍ର ପାଇଁ ବି ଏ ଦିନ 3 ଦିନ ବହୁତ ହି ଭଲ ରହିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।